ଜୋରରେ ଯାଉଛି ଡଙ୍ଗାଟା। ହାୱାଟା ଦେଉଛି ଆଉ ଜୀବନ କ'ଣ ହଁ ହଁ କହୁଛନ୍ତି ଶସ୍ତା ହେଇଗଲେ ପ୍ୟାଣ୍ଟ ଏଇଠି ଆଜି ପଡ଼ିନି ତ ଖାଲି ଇଏ ଯେଉଁ 150 ଟଙ୍କିଆ ଯେଉଁ ଇଏ ନୁହଁ ଟିକେ ତ ଚିକିଣିଆ ଡ୍ରେସ୍ଟା ପୁଅକୁ ଫୋନ୍ କରି ପୁରା କାବା ହେଲା ମାଛ ଆସିଲା କ'ଣ ପାଣି ବାହାର କରୁଛି ଗାଡ଼ି ବାହାରିଛି ଆଉ ଗାଡ଼ି ବାହାରିଛି ତା ଭିତରୁ କ'ଣ ବାହାର କରୁଛି ଏୟାରରେ କ'ଣ ରଖିଥିବେ ତା ଭିତରେ